ଜଡ଼ିଗଲା ବଡ଼ ଅଘଟଣ। ଶ୍ରୀମନ୍ଦିରରେ ଦର୍ଶନ ବେଳେ ସିଂହଦ୍ୱାର ସମ୍ମୁଖରେ ଦଳା ଚକଟାରୁ ଅଳ୍ପକେ ବର୍ତ୍ତିଲେ ଶ୍ରଦ୍ଧାଳୁ। ସେବାୟତଙ୍କ ପାଇଁ ବଞ୍ଚିଗଲା ତିନି ଜୀବନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ପ୍ରଚେଷ୍ଟା ଉପରେ ଲାଗିଲା ପ୍ରଶ୍ନବାଚୀ। କେଉଁଠି ରହିଲା ବ୍ୟବସ୍ଥାର ତ୍ରୁଟି? ଘଟଣାର ଦିନ ପୁରୀରେ ଅଳ୍ପକେ ବର୍ତ୍ତି ଗଲେ ସିନା, ଯାଜପୁରରେ ଜୀବନ ନେଲା ଖରସ୍ରୋତା। ହୋଲି ଖେଳି ଗାଧୋଉଥିବା ବେଳେ ଭାସିଗଲେ ସାତ ଜଣ, ଦୁଇ ମୃତ, ଚାରି ଜଣଙ୍କର ପତ୍ତା ମିଳୁନି, ଜଣେ ଉଦ୍ଧାର। ପିପିଲିରେ ଦୋଳ ମେଳଣରେ ବାଡ଼ ଫୁଟି ଚାରି ଗୁରୁତର। ସରଗରମ ପୌର ପ୍ରଚାର ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ ବିଜେପି ପ୍ରାର୍ଥୀଙ୍କ ପାଇଁ ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କଟକରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ କ୍ୟାମ୍ପେନ୍। ବିଜେଡି ପକ୍ଷରୁ ପ୍ରଚାର ମଇଦାନରେ ମନ୍ତ୍ରୀ ପ୍ରତାପ ଜେନା, କଂଗ୍ରେସ ବିଧାୟକ ଓ ସାଂସଦଙ୍କ ଭୋଟ୍ ଭିକ୍ଷା। ରାଜ୍ୟରେ ରୁଷ ୟୁକ୍ରେନ୍ ଯୁଦ୍ଧର ସାଇଡ୍ ଇଫେକ୍ଟ, ଅଟା ଓ ତେଲରେ ଲାଗିଲା ନିଆଁ। ତେଲ ଦର ବୃଦ୍ଧି ପରେ ଅଟା କିଲୋ ପିଛା ଛଅ ଟଙ୍କା ବଢ଼ିଲା, ଚିନ୍ତାରେ ଖାଉଟି। ସୁଜି ବେସନ ମଇଦା ଦରରେ ବି ଲାଗୁନି ବ୍ରେକ୍। କେନ୍ଦ୍ରରୁ ଆସିଥିବା ପ୍ରାୟ 9,000 କୋଟି ଟଙ୍କାର ମିଳୁନି ହିସାବ। କେନ୍ଦ୍ରର ବାରମ୍ବାର ଚିଠି ପରେ ବି ଟଙ୍କା କେମିତି ଖର୍ଚ୍ଚ ହେଲା ଉତ୍ତର ଦେଉନାହାନ୍ତି ରାଜ୍ୟ ସରକାର। ବଡ଼ ଦୁର୍ନୀତିର ଗନ୍ଧ ବାରିଲେ ବିରୋଧୀ, ବିବାଦ ଘେରରେ ରାଜ୍ୟ ଆଇନ ବିଭାଗ। କଂଗ୍ରେସ ଗାନ୍ଧୀ ପରିବାରରେ ଏକାଧିକାର ଉପରେ G23ର ଆକ୍ରମଣ ପରେ ବିତର୍କ ଓ ବିବାଦ। ସୋନିଆ କଂଗ୍ରେସରେ ଦାୟ ନା ପୁଅ ରାହୁଲରେ ଅପେକ୍ଷାରେ ଜନତା। କଂଗ୍ରେସର ରାଷ୍ଟ୍ରୀୟ ବିବାଦର ପ୍ରଭାବ ଓଡ଼ିଶା କଂଗ୍ରେସରେ। ମୟୂରଭଞ୍ଜର 100 କୋଟିର ଧଳା ହୀରା ଲୁଟ, ଖୋଲିଲା ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟ ମହାଲୁଟର ମହାଗୁମର। ବେଆଇନ ଭାବେ ବର୍ଷ ବର୍ଷ ଧରି ମେସିନ ସାହାଯ୍ୟରେ ହେଉଛି ବାଲି ଲୁଟ, ସରକାରଙ୍କୁ ଏନ୍ଜିଟିର ଜବାବ ତଲବ। କୋଭିଡ ଇଫେକ୍ଟ, ରାଜ୍ୟରେ ପ୍ରାଇମେରୀ ସ୍କୁଲରୁ ହାଇସ୍କୁଲ ସବୁଠି କମିଛି ଉପସ୍ଥାନ, ପାଠ ଛାଡ଼ିଛନ୍ତି 49,000 ଛାତ୍ରଛାତ୍ରୀ, ଅଭିଭାବକ ମହାସଂଘର ଉଦ୍ବେଗ। ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର, ଗାଁଠୁ ସହର ବିମାନରେ ଘର ଘର ବୁଲି ଭୋଗ ଖାଉଛନ୍ତି ରାଧାକୃଷ୍ଣ। ଶ୍ରୀମନ୍ଦିରରେ ସେବାୟତଙ୍କ ଗହଣରେ ଅବିର ଖେଳିଲେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଆସନ୍ତାକାଲି କଟକଣାରେ ପାଳନ ହେବ ରଙ୍ଗର ପର୍ବ ହୋଲି।